ମା ବନ୍ଦେ ମାତରମ୍ ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଆଉ ଗୋଟିଏ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଗତ ଦୁଇ କ୍ଲାସ୍ରେ ଆମେ ବିଜ୍ଞାନର ପ୍ରଥମ ବିଷୟକୁ ପଢ଼ିଥିଲେ, ଆଉ ତୁମମାନଙ୍କୁ ମୁଁ ବି କହିଥିଲି ଯେ ବହିକୁ ଭଲ ଭାବରେ ପଢ଼ିବ ଆଉ ପ୍ରଶ୍ନ ଉତ୍ତରଟିକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଜି ମୁଁ ସେଇ କଥା କହୁଛି, ପ୍ରଶ୍ନ ଉତ୍ତର ଆମର ଆଲୋଚନା ହେଇନଥିଲା, ତଥାପି ମୁଁ କହିଥିଲି ନିଜେ କରିବା ପାଇଁ ଚେଷ୍ଟା କରିବ। ଆଜି ତୁମମାନଙ୍କୁ ମୁଁ କିଛି କିଛି ଆଲୋଚନା କରିଦେଉଛି, ନିଜେ କରିବ, କିନ୍ତୁ ଯେହେତୁ ଏଇଟା ଅନଲାଇନ୍ କ୍ଲାସ୍, ତୁମମାନଙ୍କୁ ସବୁ ପ୍ରଶ୍ନ ଉତ୍ତର ଯେମିତି ଆମେ କ୍ଲାସ୍ରେ କରୁ ସେମିତି ତ କରିହେବ ନାହିଁ, ତଥାପି ଦେଖ। 1 ନମ୍ବର ଦେଇଛି, ନିମ୍ନଲିଖିତ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆରାମସେ କରିପାରିବ। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। 2ଟି ଲେଖାଏଁ ଉଦାହରଣ ଦିଅ। 3 ନମ୍ବର ଦେଇଛି, ଗୋଟିଏ ବା 2ଟି ବାକ୍ୟରେ ଉତ୍ତର ଦିଅ। 4 ନମ୍ବର ଦେଇଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। 5 ନମ୍ବର। 6 ନମ୍ବର, ରାସାୟନିକ ସାର ଓ ଜୈବିକ ସାର ମଧ୍ୟରେ କିପରି ପୃଥକ୍, ତୁମ ବହିର ପୁରା ଦେଇଦେଇଛି ଏଟା। ଜଳସେଚନ କାହା କୁହନ୍ତି, ଜଳସେଚନର 2ଟି ପଦ୍ଧତି ବର୍ଣ୍ଣନା କର। ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ଅଟେ। ପିଲାମାନେ ଯିଏ ବହିଟିକୁ ଭଲ ଭାବରେ ପଢ଼ିଥିବ ଆଉ 2ଟା ଭିଡ଼ିଓ ଭଲସେ ଦେଖିଥିବ ସେ ଆରାମସେ କରିପାରିବ ଆଉ ସେ ବିଷୟରେ। ଯଦି ଯିଏ ନ କରିପାରିବ ସେ ଗ୍ରୁପରେ ଭିଡ଼ିଓ ଛଡ଼ା ହେଲା ପରେ କିଏ କିଏ ନମ୍ବର କରି ନ ପାରିଲା ମେସେଜ ଦେଲେ ମୁଁ ସେ ଗ୍ରୁପରେ ହବ ଯଦି ମୁଁ ତୁମମାନଙ୍କୁ କହିଦେବି କେମିତି କରିବ। ତାହେଲେ ଆମେ ନୂଆ ଗୋଟେ ଟପିକ୍ ପଢ଼ିବା, 2ୟ ଅଧ୍ୟାୟ, ଅଣୁଜୀବ। ଅଣୁଜୀବ କ'ଣ, ତାର ଉପକାରିତା ଓ ଅପକାରିତା ବିଷୟରେ ପଢ଼ିବା। ପିଲାମାନେ ପଢ଼ିବା ତ ସେଇଟା ନିଶ୍ଚିତ। ଦେଖ, ଆମ ପୃଥିବୀ ପୃଷ୍ଠରେ ବହୁତ ଜୀବ ଅଛନ୍ତି। ମଣିଷ ହେଉଛି ସର୍ବୋତ୍ତମ ଜୀବ, ଯାହାକୁ ଭଗବାନ ସବୁ କାର୍ଯ୍ୟ କରିବାର ଶକ୍ତି ଦେବା ସହିତ ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ଏବଂ ସେ ନିଜ ଇଚ୍ଛାରେ ସବୁ କାମ ବୁଦ୍ଧି ବିଚାରି ସବୁ କରିପାରୁଛି। ତା ଛଡ଼ା କିଛି ଉଦ୍ଭିଦ ରହିଛନ୍ତି, ପ୍ରାଣୀ ମଧ୍ୟ ରହିଛନ୍ତି, ଆଉ କିଛି ଜୀବ ରହିଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁ ନାହୁଁ, ସେଇମାନଙ୍କୁ କ'ଣ କୁହାଯାଏ, ନା ଅଣୁଜୀବ ବୋଲି କୁହାଯାଏ। ଆସ ସେ ବିଷୟରେ ପଢ଼ିବା। ମୋର ଏଇଟା 2ୟ ଟପିକ୍, ଅଣୁଜୀବ ତାର କ'ଣ ଉପକାରୀ ଓ ଅପକାରିତା ବିଷୟରେ ପଢ଼ିବା। ଦେଖ, ତ ମୁଁ କ'ଣ କହିଲି, ଆମ ପୃଥିବୀ ପୃଷ୍ଠରେ ବହୁତ ଜୀବ ଅଛନ୍ତି, କିନ୍ତୁ ଯେଉଁ ଜୀବମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ସେମାନଙ୍କୁ ଆମେ କ'ଣ କହିବା, ଅଣୁଜୀବ ବୋଲି କୁହାଯାଏ। ଅଣୁଜୀବ ବା ଜୀବାଣୁ ବୋଲି କୁହାଯାଏ। କ'ଣ କୁହାଯାଏ, ଯେଉଁ ସରି ଯେଉଁ ଜୀବମାନଙ୍କୁ ଦେଖିପାରୁନାହୁଁ ତାହାକୁ ଅଣୁଜୀବ ବା ଜୀବାଣୁ ବୋଲି କୁହାଯାଏ। କ'ଣ କୁହାଯାଏ, ଅଣୁଜୀବ ବା ଜୀବାଣୁ ବୋଲି କୁହାଯାଏ। ଦେଖ ପିଲାମାନେ, କେମିତି ଆମେ ଦେଖିବା, କୁହାହେଇଛି ଗୋଟେ ପରୀକ୍ଷା ଦେଇଛି ତୁମ ପାଇଁ, କାମ ଦେଇଛି। ସେ କହୁଛି କିଛି ବିକରରେ ଓଦା ମାଟି ସଂଗ୍ରହ କରିବା, ଆଉ ସେଥିରେ କିଛି ପାଣି ମିଶାଇ ତାକୁ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ଦେଖିବା ଛୋଟ ଛୋଟ ମାଟି ପିଣ୍ଡଳ ଗୁଡ଼ିକ ତଳ ତଳ ବସି ଭାଗରେ ବସିଯାଇଛି,
କିଛି ସମୟ ପରେ ଗୋଳିଆ ପାଣିକୁ ପାଣିରୁ ବୁନ୍ଦା ନେଇ କିଛି ବୁନ୍ଦା ନେଇ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ଆମେ ସେଥିରେ ଅଣୁଜୀବମାନଙ୍କୁ ଦେଖିପାରିବା। କ'ଣ କହିଲା? କିଛି ପାଣିରେ ଆମେ କ'ଣ କରିବା, ମାଟି ଶୁଳା ନେଇ ପକାଇବା ଓ ତାକୁ ଗୋଳାଇବା। ପାଣିଟି ଗୋଳିଆ ହେଇଗଲା, ତାପରେ କିଛି ସମୟ ପରେ ଦେଖିବ ସେ ଗୋଳିଆ ପାଣିର ତଳେ ମାଟି ବସିଯାଇଛି, ତଥାପି ସେଇ ପାଣିରୁ କିଛି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ନେଇ ପକାଇଲେ କ'ଣ ହେଇଛି ନା, ଯେଉଁ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଯାହାକୁ ଦେଖିବା ସେଇଗୁଡ଼ିକ କ'ଣ କୁହାଯାଏ ନା, ଅଣୁଜୀବ ବୋଲି କୁହାଯାଏ। ଏବେ ଆମେ ପଢ଼ିବା ଅଣୁଜୀବ କ'ଣ, ଅଣୁଜୀବ କେତେ ପ୍ରକାରର। ଆଉ ଗୋଟେ କଥା କ'ଣ କହିଛି, କେବଳ ମାଟି ଓ ପାଣିରେ ଦେଖାଯାଉଥିବା, ସେଟା ଆମେ ପାଣିରେ ଦେଖିଲେ ଯେଉଁ ଗୋଳିଆ ପାଣି ଦେଖିଲେ ସେଥିରେ ଦେଖାଯାଉଥିବା ଜୀବମାନଙ୍କୁ କେବଳ ଅଣୁଜୀବ କୁହାଯାଏ ନାହିଁ। ଯେଉଁ ଜୀବମାନେ କ'ଣ କହିଛି, ଖାଲି ଆଖିରେ ଦେଖିବ ନାହିଁ, ଯଦି ଖାଲି ଆଖିରେ ଆମେ ଦେଖିପାରୁନୁ କେଉଁଥିରେ ଦେଖୁଥିବା, ସେଇଥିପାଇଁ ତ ସିଏ ଗୋଟେ ଜୀବ ଅଛି ବୋଲି ଆମେ ଅନୁଭବ କରିପାରୁଛୁ ବା ଜାଣିପାରୁଛୁ, ତେବେ ଆମେ ତାହାକୁ କେଉଁଥିରେ ଦେଖୁ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁ। କେଉଁଥିରେ ଦେଖୁ କୁହାଯାଏ, ଆଉ କ'ଣ କୁହାଯାଇଛି ନା, ଯେଉଁ ଜୀବମାନଙ୍କୁ ମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଉ, ଦେଖିଥାଉ ତାହାକୁ ଅଣୁଜୀବ ବୋଲି କୁହାଯାଏ। ଦେଖ ପିଲାମାନେ ବୁଝିପାରିଲ, ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁ ନାହୁଁ, ଖାଲି ଆଖିରେ ଦେଖିପାରୁ ନାହୁଁ ମାନେ ଆମେ ତ ସେମାନଙ୍କୁ ଦେଖିଥିବା ନା କେମିତି, ତେଣୁ ସେଇମାନଙ୍କୁ ଆମେ କୋଉଥିରେ ଦେଖିବା ନା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାଉ, ସେଇମାନଙ୍କୁ କ'ଣ କୁହାଯାଏ, ଅଣୁଜୀବ ବୋଲି କୁହାଯାଏ। ଆଉ କ'ଣ କୁହାହେଇଛି ନା, ଅଣୁଜୀବ କେତେ ପ୍ରକାର, କେତେ ପ୍ରକାର ନା, ଚାରି ପ୍ରକାର। ଅଣୁଜୀବ କେତେ ପ୍ରକାର, ଚାରି ପ୍ରକାର। କ'ଣ କ'ଣ ନା, ବୀଜାଣୁ ଏକରେ, କ'ଣ ବୀଜାଣୁ ଦୁଇରେ, ଆଦି ପ୍ରାଣୀ ତିନିରେ, କବକ ଚାରିରେ, କ'ଣ ଶୈବାଳ। ପିଲାମାନେ ଦେଖ, ଆମେ ଅଣୁବୀକ୍ଷଣ ଅଣୁଜୀବ ଆମେ କାହାକୁ କହିଲେ ବୁଝିଲେ, ଅଣୁଜୀବ ଆମର କେତେ ପ୍ରକାର, ଅଣୁଜୀବ ଆମର ଚାରି ପ୍ରକାର, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ତାପରେ ପଢ଼ିବା କ'ଣ, ଅଣୁଜୀବ ସେ ବୀଜାଣୁ ମଧ୍ୟରେ କିଏ କିଏ ଯାଉଛନ୍ତି, ଶୈବାଳ ଆଦି ପ୍ରାଣୀରେ କିଏ କିଏ ଯାଉଛନ୍ତି, କବକରେ କିଏ କିଏ ଯାଉଛନ୍ତି, ଏଇଟା ସବୁ ଆମେ ତାର ଗୋଟେ ଗୋଟେ ଉଦାହରଣ ବିଷୟରେ ଜାଣିବା। କୁଣ୍ଡଳାକାର ବୀଜାଣୁ ଦେଇଛି, ଦେଖ ତୁମ ବହିରେ, କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ, ଏସବୁ କ'ଣ ନା, ବୀଜାଣୁର ଗୋଟେ ଗୋଟେ ଉଦାହରଣ। ଏମିବା ପାରାମେସିୟମ, ଦେଖ ମୁଁ ଲେଖି ଦଉଛି ବି, ତାର ଉଦାହରଣ ବିଷୟରେ, ଆମର ଅଣୁଜୀବ ଚାରି ପ୍ରକାର, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଏବେ ଆମେ ତାର ଗୋଟେ ଗୋଟେ ଉଦାହରଣ ପଢ଼ିବା। କ'ଣ ନା, ବୀଜାଣୁ, ବୀଜାଣୁ ଯୋଉ ତାର ଉଦାହରଣ କିଏ ନା, କୁଣ୍ଡଳାକାର ବୀଜାଣୁ। କୁଣ୍ଡଳାକାର ବୀଜାଣୁ ଆଉ ଦଣ୍ଡାକାର ବୀଜାଣୁ, ଦଣ୍ଡାକାର
ବିଜାଣୁ। ତାଙ୍କର ଆକାର କ'ଣ ନା ଦଣ୍ଡାକାର ଓ କୁଣ୍ଡଳାକୃତି ଆକାର ହୋଇଥିବାରୁ ସେମାନଙ୍କୁ କୁଣ୍ଡଳାକାର ବୀଜାଣୁ ଓ ଦଣ୍ଡାକାର ହୋଇଥିବାରୁ ସେମାନଙ୍କୁ ଦଣ୍ଡାକାର ବୀଜାଣୁ ବୋଲି କୁହାଯାଏ। ବୁଝିପାରିଲ? ତାପରେ ଆଦି ପ୍ରାଣୀ ଦୁଇର କି ହେଇଥିଲା? ଆମର ଆଦି ପ୍ରାଣୀ ଆଦି ପ୍ରାଣୀ କିଏ ନା ଏମିବା ଆଉ ପାରାମେସିୟମ। ଆଦି ପ୍ରାଣୀ ଭିତରେ କିଏ କିଏ ଯାଉଛନ୍ତି? ଏମିବା ଆଉ ପାରାମେସିୟମ। ତାପରେ କିଏ ନା କବକ। କବକରେ କିଏ ନା ଦେଖ ପିଲାମାନେ, କବକ କ'ଣ? କବକରେ ଯାଉଛନ୍ତି ନା ପାଉଁରୁଟିରେ ଫିମ୍ପି, ପେନସିଲିୟମ ଆଉ ଆସ୍ପରଜିଲସ। କିଏ? ଆସ୍ପରଜିଲସ। ପାଉଁରୁଟି କବକରେ କିଏ ଦେଖିଥିବ? ପାଉଁରୁଟି କିଛି ଦିନ ତମେ ଯଦି ଘରେ ରଖିଦବ, ତା ଭିତରେ ତା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଇଥିବ, ସେଇଟା କ'ଣ କୁହାଯାଏ? ଫିମ୍ପି ବୋଲି କୁହାଯାଏ। ସେଇଟା ହଉଛି ଗୋଟେ ପ୍ରକାରର କବକ। ପାଉଁରୁଟିରେ କବକ ଆଉ କ'ଣ ନା ପେନସିଲିୟମ। ପେନସିଲିୟମ ଆମର ମେଡିସିନ ଆସୁଛି, ସେଇଟା ବିଷୟରେ ଆମେ ପଢ଼ିବା। ତାର ଉଦ୍ଭାବନ କେମିତି ହେଲା, କିଏ ବାହାର କରିଥିଲେ, ସେଇଟା ମଧ୍ୟ ପଢ଼ିବା। ପେନସିଲିୟମ ଆଉ କ'ଣ ନା ଆସ୍ପରଜିଲସ। ଇଏ ଗଲି ତ ଆମର କବକ ଗଲେ। ତାପରେ ଶୈବାଳ 4 ନମ୍ବରରେ କିଏ ନା ଶୈବାଳ। ପିଲାମାନେ ଦେଖାହଉଛି ନା? ଦେଖ, ଆଶା କରୁଛି ଦେଖାଯାଉଥିବ। କ୍ଲାମାଇଡୋମାନସ ପାଇରୋଗାଇରା, କ୍ଲାମାଇଡୋ ପାଇରୋଗାଇରା। ଯଦି ନ ଦେଖାଯାଉଥିବ, ମୋ ପାଟିର ଉଚ୍ଚାରଣକୁ ଶୁଣ, ତମ ବହିର ଏସବୁ ଦେଇଛି। ଆଉ ଭୂତାଣୁ ମଧ୍ୟ, ଏହା ଛଡା ଭୂତାଣୁ ମଧ୍ୟ ଗୋଟେ ଅଣୁଜୀବ, କିନ୍ତୁ ତାହାକୁ ଅଣୁଜୀବର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ତାକୁ ଗୋଟେ ପ୍ରହେଳିକା, ମାନେ ତାକୁ ଗୋଟେ ଅବହେଳା ଦୃଷ୍ଟିରୁ ଦିଆହେଇଛି, କିନ୍ତୁ ଏଇ ଅବହେଳା ନେଇକି ବି ସେ ବହୁତ କ୍ଷତିଗ୍ରସ୍ତ ଆମର କରୁଛି। ଆଜି ଆମର ଯେଉଁ କରୋନା ଭୂତାଣୁ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସେଇ ଭୂତାଣୁ ମାଧ୍ୟମରେ ହେଉଛି, କିନ୍ତୁ କେତେବେଳେ ତାହା ସକ୍ରିୟ, କେତେବେଳେ ତାହା ନିଷ୍କ୍ରିୟ, ଆମେ ତାହା ପଢ଼ିବା। ଆଉ କାହିଁକି ତାକୁ ଗୋଟେ ପ୍ରହେଳିକା ବୋଲି ବା ଗୋଟେ ଅଣୁଜୀବର ଶ୍ରେଣୀ ବିଭାଗ କରାଯାଇ ନାହିଁ, ସେ ବିଷୟରେ ଆମେ ପଢ଼ିବା। ଅଣୁଜୀବରେ ଭୂତାଣୁ ଏକ ବିଚିତ୍ର ସତ୍ତା, ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଦେଖ ପିଲାମାନେ, ଏଇଟା ଆମେ ପଢ଼ିଲେ ଜୀବାଣୁ ଭିତରେ କିଏ କିଏ ଯାଇଛନ୍ତି, ସରି ବୀଜାଣୁ ଭିତରେ ଆଦି ପ୍ରାଣୀ, କବକ। ଯଦି ଦେଖା ନ ହଉଥିବ, ମୁଁ ତାହେଲେ ଆଉ ଥରେ ଲେଖି ଦଉଛି। ଦେଖ, ପେନସିଲିୟମ ଆସ୍ପରଜିଲସ, ଶୈବାଳ 4 ନମ୍ବରରେ ଆମର କ'ଣ ଥିଲା? ଶୈବାଳ। ଓ ସ୍ପାଇରୋଗାଇରା। ଦେଖ ପିଲାମାନେ, ଏବେ ଆମେ ପଢ଼ିବା ଭୂତାଣୁ ଗୋଟିଏ, କାହିଁକି ତାର ଗୋଟେ ବିଚିତ୍ର ସତ୍ତା ରହିଛି, ସେଥିପାଇଁ ତାକୁ କ'ଣ କୁହାଯାଇଛି ନା ଅଣୁଜୀବ ମାନଙ୍କ ଭିତରେ ଗୋଟେ ପ୍ରହେଳିକା ନିଆଯାଇଛି, ବିଚିତ୍ର ସତ୍ତା।
ଅବସ୍ଥା କିଛି ନଥାଇ ଯଦି କୌଣସି ସିଏ ମାଧ୍ୟମ ନ ପାଇଛି ସିଏ ନିଷ୍କ୍ରିୟ ଭାବରେ ରହିଥାଏ ଯଦି କୌଣସି ମାଧ୍ୟମ ପାଇଯାଏ ତାର ସକ୍ରିୟ ତା ସେ ଦେଖାଇଥାଏ ଆମେ ଦେଖ ଏବେ ପଢ଼ିବା କାହିଁକି ଭୂତାଣୁକୁ ଗୋଟେ ପ୍ରହେଳିକା ବୋଲି ଗ୍ରହଣ କରାଯାଇଛି ଏଗୁଡ଼ିକ ସାଧାରଣ ଅଣୁବିକ୍ଷରଣ ଯନ୍ତ୍ରରେ ଦେଖାଯାଆନ୍ତି ନାହିଁ କୋଉଥିରେ ଦେଖାଯାଆନ୍ତି ନା ଇଲେକ୍ଟ୍ରୋନିକ ଅଣୁବିକ୍ଷରଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏମ୍ ଗୁଡ଼ିକ ଦେଖାଯାଆନ୍ତି ଆଉ ଏହାର ଆକାର ଏତେ ଛୋଟ ଯେ ସେ ଆମ ସାଧାରଣ ଅଣୁବିକ୍ଷରଣ ଯନ୍ତ୍ରରେ ଦେଖାଯାଆନ୍ତି ନାହିଁ କୋଉଥିରେ ଦେଖାଯାଆନ୍ତି ନା ଇଲେକ୍ଟ୍ରୋନିକ ଅଣୁବିକ୍ଷରଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏହାର ଛବି ନିଆଯାଇଥାଏ ଆଉ ଏହି ଛବି ପ୍ରକୃତ ଭୂତାଣୁ ମାପର 20,000 ଗୁଣ ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରିଯାଏ କରାଯାଏ କ'ଣ କହିଛି ନା ଏଟା କୋଉ ଇଏରେ ଦେଖାଯାଏ ନା ଇଲେକ୍ଟ୍ରୋନିକ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେଟା ଦେଖାଯାଏ ଆଉ ତାର ଆକାର ପ୍ରକୃତ ଭୂତାଣୁ ଆକାରର ଯୋଉ ଛବି ଦେଖାଯାଏ ଯୋଉ ଛବିଟା ଆମର ଏଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ ତାହା ପ୍ରକୃତ ଭୂତାଣୁ ଯାହା ହୋଇଥିବ ତାହା କେତେ ହଜାର ଗୁଣ ବଡ ଦେଖାଯାଏ ନା 20,000 ଗୁଣ ବଡ ଦେଖିଯାଏ ପ୍ରକୃତ ଭୂତାଣୁର ଆକାର ଯେତେ ହୋଇଥିବ ତାହା ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରରେ 20,000 ଗୁଣ ଦେଖାଯାଏ ଆଉ ଏହାକୁ ମିଲି ମାଇକ୍ରନ ଆକାରରେ ପ୍ରକାଶ କରାଯାଏ ମିଲି ମାଇକ୍ରନ ଆକାରରେ ପ୍ରକାଶ କରାଯାଏ ଆଉ ଗୋଟେ ମିଲି ମାଇକ୍ରନ ଯେ ଦେଖ ସେ କହିଛି ଗୋଟେ ମିଲି ମାଇକ୍ରନ କ'ଣ ଏକ ବିଭକ୍ତ ହଜାରେ ମାଇକ୍ରୋନ ସାଙ୍ଗର ସମାନ ତାହେଲେ ଭାବିପାରୁଥିବ ଭୂତାଣୁର ଆକାର କେତେ କ୍ଷୁଦ୍ର ହୋଇଥିବ ଆଉ ଯେତେ ଭୂତାଣୁ ଆମ ଶରୀରରେ ଅଛନ୍ତି ବା ନ ଅଛନ୍ତି ଆମେ ଦେଖିପାରିବା ନାହିଁ କେବଳ ଆମକୁ ଆମ ଶରୀରରେ ଉଦ୍ଭିଦ ବା ପ୍ରାଣୀ ଶରୀରର ତାର ଲକ୍ଷଣ ମାନଙ୍କୁ ଦେଖି ଆମେ ଜାଣିପାରିବା ଏ ଭୂତାଣୁ ଅଛି କି ନାହିଁ ଯେଭଳିଆ ଦେଖ ଆମେ କରୋନା ଭୂତାଣୁ ଦେଖିପାରୁଛୁ କି ଦେଖିପାରୁ ନାହୁଁ କିନ୍ତୁ ଆମକୁ ଥଣ୍ଡା ହେଉଛି ବା ଜ୍ୱର ହେଉଛି ଆମେ ତା ଲକ୍ଷଣକୁ ଦେଖି ଜାଣିପାରୁଛୁ ଯେ ଆକୁ କରୋନା ବା କୋଭିଡ ପଜିଟିଭ ବୋଲି ଜାଣିପାରୁଛୁ ସେମିତି ମାନେ ଏତେ କ୍ଷୁଦ୍ର ଯେ ତାକୁ ଖାଲି ଆଖିରେ ଦେଖାଯାଏ ନାହିଁ କେବଳ ତାର ଲକ୍ଷଣକୁ ଭିତ୍ତି କରି ଆମେ ଜାଣିପାରୁ ଏଠି ଭୂତାଣୁର ଉପସ୍ଥିତି ରହିଛି ତାହେଲେ କ'ଣ କରିପାରୁ ତାର ଆଉ ଗୋଟେ କ'ଣ କାରଣ କ'ଣ ନା ଓନ୍ଲି କେବଳ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତି ବିଷୟରେ ଜଣାଯାଏ କ'ଣ ଭୂତାଣୁର ଉପସ୍ଥିତି କେବଳ ଲକ୍ଷଣକୁ ଭିତ୍ତି କରି ତାର କୌଣସି ଯେହେତୁ ଏତେ କ୍ଷୁଦ୍ର ତାକୁ ଦେଖିବ ନାହିଁ କେବଳ ଉଦ୍ଭିଦ ବା ପ୍ରାଣୀ ଶରୀରର ଲକ୍ଷଣକୁ ଭିତ୍ତି କରି ମୁଁ ତୁମକୁ କହିନି କରୋନା ଭାଇରସ ଯେଉଁ ହେଉଛି କରୋନା ଭୂତାଣୁ ଆମେ ଶରୀରରେ ଦେଖିପାରୁନାହୁଁ କିନ୍ତୁ କାହାକୁ ଜ୍ୱର ଥଣ୍ଡା ହେଉଛି ବୋଲି ଆମେ ଅନୁଭବ କରୁଛୁ ବା ଟେଷ୍ଟ କରି ଜାଣିପାରୁଛୁ ଯେ ତା ଦେହରେ କରୋନା ଭୂତାଣୁ ରହିଛନ୍ତି ଆଉ କ'ଣ ନା ଭୂତାଣୁ କେବଳ ଜୀବର କୋଷ ଭିତରେ ରହି ତାର ବଂଶ ବୃଦ୍ଧି କରିଥାଏ ଭୂତାଣୁ କେବଳ ଜୀବର କୋଷ ମଧ୍ୟରେ ରହି ନିଜ ବଂଶ ବିସ୍ତାର କରିଥାଏ
ଯଦି କୋଷ ବାହାରକୁ ଯିବ ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ। ଯେତେ ଯାଏଁ ଜୀବକୋଷ ମଧ୍ୟରେ ରହିଥିବ ସେ ତାକୁ ପୋଷକ ବୋଲି ବା ଖାଦ୍ୟ ରୂପେ ଗ୍ରହଣ କରି କ'ଣ କରିବ ନା ନିଜର ବଂଶ ବିସ୍ତାର କରିବ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଜଡ଼ ଜୀବନରେ ଲେଶ ମାତ୍ର ଲକ୍ଷଣ ଦେଖାଯାଏ ନାହିଁ। ଯଦି କୋଷ ବାହାରେ ରହେ ତା କ'ଣ କରେ, କୋଷ ବାହାରେ ଯଦି ରହେ କୋଷ ବାହାରେ କୋଷ ବାହାରେ ରହିଲେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ବୁଝିପାରିଲ ନା, ଯେତେ ପର୍ଯ୍ୟନ୍ତ କୋଷ ମଧ୍ୟରେ ରହିଥିବ ସେତେ ଯାଏ ତାର କ'ଣ, ସିଏ ତାର ଲକ୍ଷଣ ଦେଖେଇବ ଆଉ ତାର ବଂଶ ବୃଦ୍ଧି କରିବ। ଯେତେବେଳେ କୋଷ ବାହାରୁ ବା ଜଡ଼ ବସ୍ତୁରେ ରହିବ ଜଡ଼ ଜୀବନରେ ଲେଶ ମାତ୍ର ଲକ୍ଷଣ ଦେଖାଯିବ ନାହିଁ। ଆଉ ଭୂତାଣୁ ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ, ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ଭୂତାଣୁ ଜନିତ କି କି ରୋଗ ହୋଇଥାଏ। ରୋଗ ହୋଇଥାଏ କ'ଣ ନା ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ଏସବୁ କ'ଣ ନା ଭୂତାଣୁ ଜନିତ ରୋଗ। ଆଦି ପ୍ରାଣୀମାନେ କ'ଣ କରନ୍ତି, ତରଳ ଝାଡ଼ା ଜନିତ ରୋଗ କରନ୍ତି। ତରଳ ଝାଡ଼ା ଓ ଆମାଶୟ, ମ୍ୟାଲେରିଆ ଜ୍ୱର, ବୀଜାଣୁ ମାନେ ଟାଇଫଏଡ୍, ଯକ୍ଷ୍ମା ଆଦି ରୋଗ କରନ୍ତି। ଦେଖ ଭୂତାଣୁ ତ ଏତିକି କଲା, ତାପରେ କ'ଣ ନା ଆଦି ପ୍ରାଣୀ କ'ଣ କରେ, କୋଉ ରୋଗ ସୃଷ୍ଟି କରନ୍ତି, ଆଦି ପ୍ରାଣୀ କରନ୍ତି କ'ଣ, ଆଦି ପ୍ରାଣୀ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର, ତରଳ ଝାଡ଼ା, ଆମାଶୟ ଆଉ କ'ଣ, ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆ ଜ୍ୱର ମଧ୍ୟ ସେମାନେ କରିଥାନ୍ତି। ବୀଜାଣୁ ମାନେ କ'ଣ କରନ୍ତି, ଟାଇଫଏଡ୍, ଟାଇଫଏଡ୍ ବୀଜାଣୁ କ'ଣ କରନ୍ତି, ଟାଇଫଏଡ୍ ଓ ଯକ୍ଷ୍ମା ଜନିତ ରୋଗ। ବୁଝିପାରିଲ ପିଲାମାନେ, ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ ସେମାନେ, ନେକ୍ସଟ ଆମେ କ'ଣ ପଢିବା, ଏବେ ଆମେ ପଢିଲେ ଭୂତାଣୁକୁ କାହିଁକି ଗୋଟେ ପ୍ରହେଳିକା କରେ କୁହାଯାଇଛି, ତାର ଆକାର ଆଉ କ'ଣ ନା କେତେବେଳେ ସେ ନିଷ୍କ୍ରିୟ କେତେବେଳେ ସେ ସକ୍ରିୟ ସେ ବିଷୟରେ ଆମେ ପଢିଲେ। ଏବେ ପଢିବା ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ, ସେମାନେ କୋଉ ସ୍ଥାନରେ ନିଜର ବଂଶ ବୃଦ୍ଧି କରନ୍ତି ଆଉ ସୁରକ୍ଷିତ ଭାବରେ ରହିପାରନ୍ତି, କ'ଣ କ'ଣ ସବୁ କରିପାରନ୍ତି। ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ, ଦେଖ ଅଣୁଜୀବ ସବୁଠାରୁ ସରଳ ଓ କ୍ଷୁଦ୍ର, ଅଣୁଜୀବ ମାନେ ସବୁଠାରୁ ଛୋଟ ହୋଇଥାନ୍ତି ଆଉ ସରଳ ହୋଇଥାନ୍ତି। ଆଉ କ'ଣ ନା ବୀଜାଣୁ କେତେ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀ ଏକକୋଷୀ ହୋଇଥାନ୍ତି। ବୀଜାଣୁ, ଶୈବାଳ, କବକ ଗୁଡ଼ିକ କେତେକ ଅଛନ୍ତି, ସେମାନେ କ'ଣ ହୋଇଥାନ୍ତି ନା ଏକକୋଷୀ ପ୍ରାଣୀ ହୋଇଥାନ୍ତି। ସେମାନେ କୋଉଠି କୋଉଠି, ସେମାନେ ପାଣି, ମାଟି, ସମୁଦ୍ର କୋଉଠି କୋଉ ସ୍ଥାନରେ ରହନ୍ତି, ପାଣିରେ ରହନ୍ତି, ପବନ, ମାଟି, ସମୁଦ୍ର କୋଠି, ସମୁଦ୍ର, ମରୁଭୂମି, ମରୁ ଅଞ୍ଚଳ,
ଜୀବ ଅନ୍ୟ ଜୀବର ଶରୀରରେ ମଧ୍ୟ ଜୀବମାନଙ୍କର ଶରୀରରେ ବଢିଥାନ୍ତି। କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଓ ଏକାକୀ ବାସ କରେ। କବକ ଜୀବାଣୁ ସଂଘ ବା ମଣ୍ଡଳରେ ଗଠନ କରନ୍ତି। ଦେଖ ସେ କ'ଣ କହିଛି, ବୀଜାଣୁ କେତେକ ଅଣୁଜୀବ ରହିଛନ୍ତି, କେତେକ ଅଣୁଜୀବ କେତେକ ଅଣୁଜୀବ ଜୀବମାନଙ୍କ ଶରୀରରେ ବାସ କରନ୍ତି। ଜୀବମାନଙ୍କ ଶରୀରରେ ବାସ କରନ୍ତି। ଆଉ କ'ଣ କରନ୍ତି, କେତେକ ଅଣୁଜୀବ କ'ଣ କରନ୍ତି ନା ଜୀବମାନଙ୍କ ଶରୀରରେ ବାସ କରନ୍ତି, ଆଉ କେତେକ ମୁକ୍ତ ପରିବେଶରେ ବାସ କରନ୍ତି, ଆଉ ଓ କେତେକ ମୁକ୍ତ ପରିବେଶରେ ବାସ କରନ୍ତି। ତାଙ୍କର କୌଣସି ନାହିଁ, ସେମାନେ ଏଇ ଖୋଲା ବାୟୁରେ ସେମାନେ ବାସ କରିଥାନ୍ତି। ଆଉ କ'ଣ ନା, ଏମିବା ଏକକୋଷୀ ଓ ଏକାକୀ ବାସ କରେ। ଏମିବା ଏମିବା କ'ଣ କରେ ନା ଏକାକୀ ଏକକୋଷୀ, ସିଏ ହେଉଛି ଏକକୋଷୀ, ଏକକୋଷୀ ଅଣୁଜୀବ, ସିଏ ଏକାକୀ ବାସ କରେ। ସିଏ କାହାକୁ ସଂଘବଦ୍ଧ କରି ବାସ କରେ ନାହିଁ। ଆଉ କବକ ବୀଜାଣୁ, କବକ ଓ ବୀଜାଣୁ ଏମାନେ କ'ଣ କରନ୍ତି ନା ସଂଘ ବା ଦଳ ଗଠନ କରି ବାସ କରନ୍ତି। ସଂଘ ବା ଦଳ ଗଠନ କରି ବୁଝିପାରିଲ, ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ ଅର୍ଥାତ ସେମାନେ କୋଉଠି ବାସ କରନ୍ତି। ଅଣୁଜୀବ ମାନେ ସାଧାରଣତଃ ମାଟି, ପାଣି, ପବନ, ସମୁଦ୍ର, ମରୁଭୂମି, ମରୁ ଅଞ୍ଚଳରେ ଏମାନେ ସବୁ ବାସ କରନ୍ତି। କେତେକ ଅଣୁଜୀବ ଜୀବମାନଙ୍କ ଶରୀରରେ ବାସ କରିଥାନ୍ତି, କେତେକ ମୁକ୍ତ ପରିବେଶରେ ମଧ୍ୟ ବାସ କରିଥାନ୍ତି। ଏମିବା ହେଉଛି ଆମର ଏକକୋଷୀ ପ୍ରାଣୀ, ସେ ଏକାକୀ ବାସ କରେ, ସେ କାହାକୁ ସାଙ୍ଗରେ ଧରି ବାସ କରେ ନାହିଁ। କିନ୍ତୁ କବକ ଓ ବୀଜାଣୁ ଏମାନେ କ'ଣ କରନ୍ତି ନା ସଂଘ ବା ଦଳ ଗଠନ କରି ବାସ କରନ୍ତି, ଯାହାଦ୍ୱାରା ସେମାନେ କିଛି କରନ୍ତି ନା, ଯଦି କବକ ବୀଜାଣୁ ମାନଙ୍କୁ କିଛି ସାହାଯ୍ୟ କରୁଥାଏ, ତା ପ୍ରତିବଦଳରେ ବୀଜାଣୁ ମାନେ ମଧ୍ୟ ତାକୁ ସାହାଯ୍ୟ କରିଥାନ୍ତି। ଯୋଉଟା ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବ, ସହଯୋଗିତା ବୋଲି ପଢ଼ିଥିବ, ପରସ୍ପର ସହଯୋଗରେ ସେମାନେ ବଞ୍ଚିଥାନ୍ତି। ବୁଝିପାରିଲ, ଏଇଟା ସେମାନେ ଦଳ ଗଠନ କରିଥାନ୍ତି। ତାପରେ ଆମେ ପଢ଼ିବା ଅଣୁଜୀବ ସହ ଆମର ସମ୍ପର୍କ। ହଉ ପିଲାମାନେ, ଆଜି ଟାଇମ ହେଇଗଲାଣି। ମୁଁ ତୁମକୁ ଯେତିକି ଆଜିକାଲି ଜଷ୍ଟ ପ୍ରଥମ ବିଷୟରେ ତୁମକୁ ହିଣ୍ଟସ ଦେନି, ନେକ୍ସଟ କ୍ଲାସକୁ ଆମେ କ'ଣ ପଢିବା, ଅଣୁଜୀବ ସହ ଆମମାନଙ୍କର ଆମର ସମ୍ପର୍କ। ଆଜି ବହୁତ ସହଜ ପାଠ ପଢା ଯାଇଛି, ତୁମେମାନେ ଆରାମସେ ପୂର୍ବ ବିଷୟର ପ୍ରଶ୍ନ ଉତ୍ତର କରିପାରିବ। ଦ୍ୱିତୀୟତା, ଯେତିକି ପଢା ଯାଇଛି ତମେ ପଢିବ, ଧୀରେ ଧୀରେ ପଢ, ଭଲ ଭାବରେ ବୁଝିପାରିବ। ଆଉ ନେକ୍ସଟ କ୍ଲାସକୁ ଆମେ ଏଇଟା ପଢିବା, ଅଣୁଜୀବ ଆମର କ'ଣ କ'ଣ ଉପକାର କରନ୍ତି, କ'ଣ କ'ଣ ଅପକାର କରନ୍ତି, କୋଉ ମାଧ୍ୟମରେ କରନ୍ତି, କେତେ ପ୍ରକାର ଉପକାର କରନ୍ତି, ସେ ବିଷୟରେ ଆମ ସମ୍ପର୍କ ତାଙ୍କର ସହ ଆମର ସମ୍ପର୍କ ବିଷୟରେ ପଢିବା। ଆଜି ପାଇଁ ଏତିକି ରଖି ଦିଆଯାଉ, ଧନ୍ୟବାଦ।